ତାପରେ ଦ୍ୱିତୀୟଟା ହଉଛି ମା ଲେଖିଛନ୍ତି ଜଣେ ସାଧକଙ୍କୁ ଯାହା ସାଧକଙ୍କୁ ଲେଖିଛନ୍ତି ଯେ ଭଗବାନଙ୍କର ଆହ୍ୱାନ ନ ଆସିବା ପର୍ଯ୍ୟନ୍ତ ତମେ ଯଥାର୍ଥରେ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିପାରିବନି। କାର୍ଯ୍ୟ ଆସୁଥିବ, ମନ୍ଦିର ଯାଉଥିବ, ସବୁ ଯାଉଥିବ, ତାଙ୍କ ଆଡୁ ଗୋଟେ କଲ୍ ଆସେ। କଲ୍ ଆସିଗଲା ପରେ ତମର ରିଏଲ ଲାଇଫଟା ଆରମ୍ଭ ହେଲା। ତା ପାଇଁ ମଧ୍ୟ ତୁମେ ଅଭିପ୍ସା କଲେ ଆସିବ। କେତେ ଜଣ ପୂର୍ବ ନିର୍ଦ୍ଦିଷ୍ଟ ପୂର୍ବ ଜନ୍ମରୁ ଧରିକି ଆସିଥିବେ କଲ୍ଟା, କିନ୍ତୁ ଆମେ ଯଦି ଚାହିଁବା ଆମର ଯଦି ଅଭିପ୍ସା ବ୍ୟାକୁଳ ହବ ସେ ଲିଷ୍ଟ ଇନକ୍ଲୁଡ କରିଦେବେ ଭଗବାନ। ୱେଟିଂ ଲିଷ୍ଟ ଥିଲୁ ଇନକ୍ଲୁଡ କରିଦେବେ, ସେଇଟା ପାଇଁ ମଧ୍ୟ ଅଭିପ୍ସା କରିବାକୁ ପଡିବ। ଅର୍ଥ ମୋ ଭିତରେ ଗୋଟେ ଦିବ୍ୟ ଆହ୍ୱାନ ଆସୁ, ମୋର ଅନ୍ୟାନ୍ୟ ଆହ୍ୱାନ ସବୁ ଆସୁଛି। ଟଙ୍କା ପଇସା ପାଇଁ ଆହ୍ୱାନ ଆସୁଛି, ସମାଜରେ ପ୍ରତିଷ୍ଠା ପାଇଁ ଆହ୍ୱାନ ଆସୁଛି, ମୋ ପାଇଁ ତମ କାମ କରିବା ପାଇଁ ମୋ ଭିତରେ ଆହ୍ୱାନ ଆସୁ। ଏହା ପାଇଁ ମଧ୍ୟ ଜଣେ ଅଭିପ୍ସା କରିପାରିବ। ଆଉ ଜଣେ ସାଧକଙ୍କୁ ମା ସେ କଥା କହିଲେ। ତାପରେ ଆମେ ଯେତେବେଳେ ପାଠଚକ୍ର କରୁ କି ଭଗବାନ ପାଖକୁ ଆସୁ, ସବୁବେଳେ ଆମ ଭିତରେ ରିଜଲ୍ଟ ଆଡ଼କୁ ଆଖି ଥାଏ। ବହୁତ ଜଣ ଅପବ୍ୟୟ ମାନେ କହନ୍ତି, ଭାଇ ଏତେ କଲୁ କିଛି ହେଲାନି। ଏଇଟା ଗୋଟେ କମନ୍ ଜିନିଷ ମୁଁ ସବୁବେଳେ କହନ୍ତି। ମୁଁ ଯେତେବେଳେ ପାଠଚକ୍ର ନୂଆ ପାଠଚକ୍ର ଆରମ୍ଭ କରି ମୋତେ ପଚାରିବ କିଛି ହବ ତ, କିଛି ଲାଭ ହବ, ସେତେବେଳେ ଯଦି ଲାଭ ହବନି କହିବ ସେମାନେ କରିବାର ଚାନ୍ସ ନାହିଁ। ତାଙ୍କୁ କହିବାକୁ ପଡ଼ିବ ଲାଭ ହବ, ଆକ୍ଚୁଆଲି ବି ଲାଭ ହବ, କିନ୍ତୁ କେମିତି ରୂପରେ ହବ, କେଉଁ ରୂପରେ ହବ ସେଟା ଭଗବାନ ଜାଣିଛନ୍ତି, କିନ୍ତୁ ନିଶ୍ଚୟ ହବ। ତେଣୁ ମୁଁ ମିଛ କହେନି, ସତ କହେ ଲାଭ ହବ, କିନ୍ତୁ ସେମାନେ ତାଙ୍କ ଦ୍ୱାରା ଭାବିଥିବେ ପୁଅର ବାହାଘର ହେଇଯିବ, ଝିଅର କ'ଣ ହେଇଯିବ, ଏସବୁ ଭାବିବେ ସେମାନେ ନିଶ୍ଚୟ। ମୁଁ କହିବି ଲାଭ ହବ, କେଉଁ ଲେଭେଲରେ ଲାଭ ହବ ସେଟା ମୁଁ ଜାଣିଛି, ବୁଝିପାରିଲେନା, ସେଟା କେଉଁ ସ୍ତରରେ କ'ଣ ହବ ସେଟା ଅଲଗା କଥା, କିନ୍ତୁ ସେମାନେ ଖୁସି ହେଇଯିବ ଯାହା ଲାଭ ହବ। କିନ୍ତୁ ତିନି ଚାରି ମାସ ପରେ ମତେ ଫୋନ କରିବେ, ଆପଣ କହିଥିଲେ ଭାଇ କାଇଁ କିଛି ହଉନି ତ। ମୁଁ କହିବି ଧୟ ଧର, ହବ ହବ ହବ, ଆଉ କଣ କରିବାକୁ ପଡିବ, ଆକ୍ଚୁଆଲି ଥୟ ଧରିଲେ ହବ, ଏଇଟା ବି ସତ, କିନ୍ତୁ ଏ ଥୟ ଧରିବା ଭିତରେ ଦେଇ କଣ ହୁଏ, ସେମାନଙ୍କ ସମ୍ପର୍କ ମାଙ୍କ ସହିତ ବଢିଯାଏ, ସେଇଟାର ଆନନ୍ଦ ଯୋଉଟା ସେମାନେ ଚାହୁଁଥିଲେ ତା ପାଖରେ କିଛି ଲାଗିବନି। ଯଥାର୍ଥରେ ଯଦି ସେମାନେ ମାଙ୍କୁ ଧରିବେ, ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନ ହେଲା ଯେ ତମେ ମୋ ନିକଟରେ ରହିବାର ଯୋଉ ଆନନ୍ଦ, ବାକି ସବୁ ତମେ ଯାହା ଦେବ ତା ପାଖରେ କିଛି ନାହିଁ। ୟୋର ପ୍ରେଜେନ୍ସ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଫର୍ ମି। ଯେମିତି ଶ୍ରୀକୃଷ୍ଣ ପାଖକୁ ଦୁର୍ଯ୍ୟୋଧନ ଆସିଲେ, ଶ୍ରୀକୃଷ୍ଣ ପଚାରିଲେ ମୋର ଶକ୍ତି ଦରକାର, ମୋ ପାୱାର ଦରକାର ନା ମୁଁ ଦରକାର। ଦୁର୍ଯ୍ୟୋଧନ କହିଲେ ମୁଁ କଣ ତମକୁ ନେଇ ଘରେ ପୋଷିବି ନା କଣ, ମତେ ପାୱାର ଦିଅ, ମୁଁ ଯୁଦ୍ଧରେ ଜିତିବି। ଅର୍ଜୁନ ଆସିଲେ, ଅର୍ଜୁନକୁ ମଧ୍ୟ ସେଇ ପ୍ରଶ୍ନ ପଚାରିଲେ, ମୋର ପାୱାର ଦରକାର ନା ମୁଁ ଦରକାର। ସେ କହିଲେ ଆପଣଙ୍କ ପାୱାର ଆପଣ ନଥିଲେ କୋଉଠି ରହିବ, ସୂର୍ଯ୍ୟ ସହିତ ସୂର୍ଯ୍ୟର ପାୱାର ଅଛି ନା ନାହିଁ, ନା ଥଣ୍ଡା ସୂର୍ଯ୍ୟ ଦେଖିଛନ୍ତି କୋଉଠି, ଆଇସକ୍ରିମ ଥଣ୍ଡା ଆଇସକ୍ରିମ ସୂର୍ଯ୍ୟ, ସୂର୍ଯ୍ୟ ଅଛି ମାନେ ତା ସହିତ ଉତ୍ତାପ ଅଛି, ତା ସହିତ କିରଣ ଅଛି, ସୂର୍ଯ୍ୟକୁ ଛାଡି ସେ ଯାଇପାରିବନି, ସୂର୍ଯ୍ୟକୁ ନେଇକି ଅଛି ସେ। ତେଣୁ ଆପଣ ନଥିଲେ ଆପଣଙ୍କ ପାୱାର କୋଉଠି, ଆପଣ ଯୋଉଠି ଅଛି ପାୱାର ସେଠି ରହିବ, ତେଣୁ ମତେ ଆପଣ ଦରକାର। କିଏ ଜିତିଲା, ସେ ସବୁ ଶକ୍ତି ନେଲା, ମନା କଲେନି, ଶ୍ରୀକୃଷ୍ଣ ସବୁ ଶକ୍ତି ଦେଲେ, ଶକ୍ତିରେ ହାରିଲେ। କିଏ ଇଏ କିଛି ଚାହିଁଲେନି, କହିଲେ ତମ ଉପସ୍ଥିତି ମତେ ଦରକାର। ଆକ୍ଚୁଆଲି ଉପସ୍ଥିତି ଯୋଉ ଯୁଦ୍ଧ ହେଲା, ଯୁଦ୍ଧରେ ଶ୍ରୀକୃଷ୍ଣ ଖାଲି କଣ କଲେ, ଟଙ୍କ ଫୁଙ୍କିଲେ, ଯୁଦ୍ଧ କଲେ ଅର୍ଜୁନ ଜିତିଲେ କା ପାଇଁ, ଶଙ୍ଖ ଫୁଙ୍କାରେ ହିଁ ଜିତା ହେଇଛି ଯୁଦ୍ଧରେ। ଯୁଦ୍ଧରେ ଏମାନେ କଣ ଜିତିବେ, ବଡ ବଡ ଯୋଦ୍ଧା ମାନଙ୍କ ପାଖରେ ଜିତିବେ କଣ, ଶ୍ରୀକୃଷ୍ଣ ପାଖରେ ଅଛନ୍ତି ବୋଲି ଜିତିଲେ। ଆମେ ସବୁ ଦୁର୍ଯ୍ୟୋଧନ ନା ଅର୍ଜୁନ, ସବୁଦିନ ମାଙ୍କ ପାଖକୁ ଗଲେ, ମା ତମେ ମୋ ପାଖରେ ରୁହ କହୁଛ ନା ମୋର ଏଇଟା କରିଦିଅ ବୋଲି କହୁଛୁ, ତାହେଲେ କୁନି କୁନି ଦୁର୍ଯ୍ୟୋଧନ, ବେଶୀ ପାୱାର ନ ମାଗିଲେ ବି ଜିତିବୁ ନା ହାରିବୁ, ଆଉ କାନ୍ଦୁଛୁ ମାଗିକି, ସେ ଦଉଛନ୍ତି ମନା କରୁନାହାନ୍ତି ନା, ଦୁର୍ଯ୍ୟୋଧନ ଦେଲେ କି ନାହିଁ, ମାଗିଲେ ଦେଲେ କିନ୍ତୁ ହାରିଲେ, ଆମେ ମାଗିଲେ ବି ଦେବେ, ସେ ପାଇକିରି ହାରିବୁ। ଯେତେ ଦିନ ଯାଏ ଆମେ ମାଙ୍କୁ ନ ଚାହିଁଛୁ, ଜୀବନ ବ୍ୟର୍ଥ, ଜୀବନ ବ୍ୟର୍ଥ। ଯୋଉଦିନ ମାଙ୍କୁ ଚାହିଁଲେ ସେଦିନଠୁ ଜୀବନ ଆପଣଙ୍କର ଆରମ୍ଭ, ପ୍ରକୃତ ଜୀବନ ଆରମ୍ଭ। ଆମେ କେବେ ବି ମାଙ୍କୁ ଚାହୁଁନୁ, ମାଙ୍କଠୁ ଚାହୁଁଛୁ, ମନ୍ଦିରକୁ ଯାଉଛନ୍ତି,
କ'ଣ କରିକି କ'ଣ କରିବେ? ଭଗବାନଙ୍କୁ ଚାହୁଁଛନ୍ତି ନା ମାନସିକ କରୁଛନ୍ତି? ମାନସିକ ଅର୍ଥ କ'ଣ? ଆମ ଲିଷ୍ଟ ତାଙ୍କୁ ଧରେଇ ଦଉଛୁ, ଏତିକି ପିରିୟଡ଼ ଭିତରେ କରିବ ତ କରିବ, ନହେଲେ ନଡ଼ିଆ ବି ଦେବୁନି। ସେ ବାର୍ଗେନିଂ ପୁରା, ସେ ତାଙ୍କ ପାଖରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି, ଖାଲି ନଡ଼ିଆଟା ତାଙ୍କ ପାଖରେ ନାହିଁ। ଆମେ ତାଙ୍କୁ ବ୍ଲାକମେଲ କରୁଛୁ, ନାଇଁ ନଡ଼ିଆ ଦେବୁନି। ସେ ସୂର୍ଯ୍ୟକୁ ଚଲାଉଛନ୍ତି, ପୃଥିବୀକୁ ଚଲାଉଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଆମ ପାଖରେ ମେନ୍ ପ୍ରୋବ୍ଲେମ ହେଲା ନଡ଼ିଆ, ଯୋଉଟାକି ଅନଫର୍ଚୁନେଟଲି ଅନଫର୍ଚୁନେଟ ଆମ ପାଖରେ ରହିଯାଇଛି। ଆମେ ଧରି ଗଲେ ହିଁ ସେ ବଞ୍ଚିପାରିବେ, ନହେଲେ ମରିଯାଏ ଭୋକରେ। ତେଣୁ ଆମେ ଭଗବାନଙ୍କୁ ଚାହୁଁଛୁ ନା ଭଗବାନଙ୍କଠୁ ଚାହୁଁଛୁ? ସେଥିପାଇଁ ଆମ ଜୀବନ ଦୁଃଖ ଯନ୍ତ୍ରଣା ଏସବୁରେ ଭରପୁର ହେଇଯାଉଛି। ସିକ୍ରେଟ୍ ହେଉଛି ଦ ମୋମେଣ୍ଟ ୟୁ ୱାଣ୍ଟ ଡିଭାଇନ୍ ନଥିଙ୍ଗ ଏଲ୍ସ, ଆନନ୍ଦ ଝରି ଆସିବ, କାରଣ ଆନନ୍ଦ କେବଳ ଭଗବାନ ପାଖରେ ଅଛି, ମାର୍କେଟରେ ମିଳିବ ନାହିଁ। ସେ କହୁଛନ୍ତି ମୁଁ ଆନନ୍ଦ ଦେବି, ଆପଣ କହୁଛନ୍ତି ଟଙ୍କା ଦିଅନ୍ତୁ, ଟଙ୍କାରେ ଆନନ୍ଦ କିଣିପାରିବେ କି? ଶାନ୍ତି କିଣିପାରିବେ? ହାଟକୁ ଯାଇକି ଗୋଟେ କେଜି ଶାନ୍ତି ଆଣିଲେ ହଜାର ଟଙ୍କା ଦେଇକିରି, କିନ୍ତୁ ଆମକୁ ଆନନ୍ଦ ଦରକାର ନାହିଁ, ଶାନ୍ତି ଦରକାର ନାହିଁ, ଆମକୁ ଦରକାର ଟଙ୍କା। ଟଙ୍କା ହଉଛି ଅଶାନ୍ତିର କାରଣ। କାହିଁକି କାହିଁକି ଟଙ୍କା ଅଶାନ୍ତିର କାରଣ କହିଲେ? ବାହ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ବ୍ୟବହାର କରୁଛୁ। ଟଙ୍କାଟା ଖରାପ ନୁହଁ, ଆବଶ୍ୟକତା ତ ନୁହଁ, ଆବଶ୍ୟକତାରୁ ଅଧିକ ଯୋଉଟା କୁହାଯାଉଛି। ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ସ୍ତ୍ରୀଙ୍କୁ ଲେଖିଲେ, ମୋର ଆବଶ୍ୟକତା ଠାରୁ ଯଦି ଅଧିକ ଅର୍ଥ ମୋ ପାଇଁ ଖର୍ଚ୍ଚ କରୁଛି ତାହେଲେ ମୁଁ ଜଣେ ଚୋର। ମୁଁ କେତେ ଇନକମ୍ କରୁଛି ସେଟା ଅଲଗା କଥା, କିନ୍ତୁ ମୋର ଆବଶ୍ୟକତା ଠାରୁ ଯଦି ଅଧିକ ଖର୍ଚ୍ଚ ମୋ ପାଇଁ କଲି ତାହେଲେ ମୁଁ ଜଣେ ଚୋର। ଭଗବାନଙ୍କ ଦୃଷ୍ଟିରୁ ଆମେ ସବୁ ଚୋର, କାହିଁକି ଏଇଠି ନିୟମ ହଉଛି ମୁଁ ଯେତିକି ଇନକମ୍ କଲି ମୋର ଅଧିକାର ଅଛି ଖର୍ଚ୍ଚ କରିବା ପାଇଁ। ସୁପ୍ରିମକୋର୍ଟ ଗଲେ ଆପଣ ଜିତିଯିବେ। ମୁଁ ଯଦି ଆପଣଙ୍କ ନାଁରେ କେସ୍ କରିବି, ଆପଣ କ'ଣ ପାଇଁ ଏତେ ଖର୍ଚ୍ଚ କରୁଛନ୍ତି? ନା ମୁଁ ସେଠି ପାଉଛି, ସୁପ୍ରିମକୋର୍ଟରେ ଆପଣ ଜିତିଦେବେ, ମୁଁ ହାରିଯିବି। କିନ୍ତୁ ଭଗବାନ କୋର୍ଟରେ ଆପଣ ହାରିବେ। ଆପଣଙ୍କୁ ଅଧିକ କାହିଁ ଦିଆହେଇଥିଲା? ଟୁ ୟୁଟିଲାଇଜ୍ ଦ ବେଷ୍ଟ ଇନ୍ ଏ ବେଷ୍ଟ ୱେ। ତୁମ ଉପରେ ଭଗବାନଙ୍କର ଭରସା ଥିଲା ଯେ ମୁଁ ତତେ ପଇସା ଦଉଛି, ତୁ ସଦୁପଯୋଗ କର, ବଟ୍ ୟୁ ଡୋଣ୍ଟ ଡୁ। ମୋର ଅଧିକାର, ମୁଁ ଯାହା କରିବି, ହୁ ଆର୍ ୟୁ? ଆଉ ସୁପ୍ରିମକୋର୍ଟ ବି ଆପଣ ସାହାଯ୍ୟ କରିବ, ଆଡଭୋକେଟ୍ ନେଇଯିବ ପଇସା, ସେଟା ଖୁସି ଲାଗିବ, ବୁଝିଲ ନା? ସିଆଡ଼େ ପଳେଇଲେ ଖୁସି ଲାଗିବ, ଟ୍ରିଟମେଣ୍ଟରେ 5 ଲକ୍ଷ ପଳେଇଲେ ଖୁସି ଲାଗିବ, ଡାକ୍ତର ପ୍ରତି କୃତଜ୍ଞ ହେଇଯିବେ, ଅପରେସନ କରିକି ନେଇଗଲା ଯେ ପଇସା, ଆପଣ ଜାଣିବେନି କେମିତି କ'ଣ ନେଲା, ଖୁସି ହେଇଯିବେ ମୁଁ ବଞ୍ଚିଗଲି ବୋଲି, ବୁଝିପାରିଲ ନା? କିନ୍ତୁ ଯଥାର୍ଥ ଭାବରେ ବ୍ୟବହାର କରିବା ପାଇଁ ମୋଟେ ଜୀବନ ଇଚ୍ଛା। ସେଥିପାଇଁ ଆମେ ସବୁ ହଉଛୁ କୁନି କୁନି ଚୋର, ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜରେ। ବଡ଼ ଚୋର ନୁହଁ, ବଡ଼ ଚୋର ହେଲେ ବି ଗୋଟେ ଲାଭ ହୁଅନ୍ତା। କେମିତି ନା, ସରକାର ଯେତେବେଳେ ଡିକ୍ଲେୟାର କରୁଛି ଯେ ଡକାୟତ ମାନଙ୍କୁ ପୁନଃଥଇଥାନ କରିବୁ, ଯେଉଁମାନେ ବଡ଼ ବଡ଼ ଡକାୟତ ମାନେ ପୁନଃଥଇଥାନ ହେଇଯାଉଛନ୍ତି, ସେ ଭିତରେ ଯଦି ଜଣେ ଚୋର ଆସିଲା ମୋତେ ବି ଥଇଥାନ କର, ନା ତତେ ଡକାୟତ ହବାକୁ ପଡିବ, ତୁ ଏ ଲିଷ୍ଟରେ ଆସିବନି। ଏ ସମାଜ ବଡ଼ ବିଚିତ୍ର ସମାଜ, ବୁଝିଗଲ? ଜଣେ ଯଦି ଚୋର ଲେଭେଲ ରହିକି ପରିବର୍ତ୍ତନ ହେବାକୁ ଚାହିଁବ ତାକୁ ଆଲାଉଡ୍ ନାହିଁ। ମାଲକାନଗିରି ହେଇଥିଲା ସେମିତି, ଜଣେ ଦୁଇ ତିନ ଚୋର ଯାଇଥିଲା ପୋଲିସ ଷ୍ଟେସନକୁ, ସେ କହିଲେ ନାଇଁ ତମକୁ ତ ଦିଆହେଇପାରିବ ନାହିଁ, ତମେ ଏ ଲିଷ୍ଟକୁ ଆସୁନ, ଏ ଷ୍ଟାଟସକୁ ଆସୁନ। କୋଉ ଷ୍ଟାଟସକୁ, ବୁଝିହେଲା? ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମ ଭିତରେ ଗୋଟେ ଅଭିପ୍ସା ଆସିବ, ତମେ ମୋ ପାଇଁ ସବୁ କିଛି, ୱିଥଆଉଟ୍ ୟୁ ଆଇ ଏମ୍ ଜିରୋ, ୱିଥଆଉଟ୍ ୱିଥ ୟୁ ଆଇ ଏମ୍ ହିରୋ। ମୁଁ ଆପଣଙ୍କ ବିନା ଜିରୋ, ଏ ଅନୁଭବଟା ଆସିବ କି ଆମ ଭିତରେ? ବହୁତ କଷ୍ଟ ଯଦି ଆମ ପାଖରେ ସବୁ ଥିବ, ଭଗବାନ ମନେ ପଡ଼ନ୍ତିନି ନା? ନାଇଁ ମୁଁ କହିବି ତୁ ଏ କାମ, କିନ୍ତୁ ହଁ ମୋର ମିନିଷ୍ଟର ଚିହ୍ନା, ମୋର ଇଏ ଚିହ୍ନା, ମୋର ଯିଏ ଚିହ୍ନା, ଭଗବାନ ମୋତେ ଲିଷ୍ଟକୁ ଆସିବେନି। ଆସିଛନ୍ତି ଯେତେବେଳେ ସବୁ କିଛି ଯେତେବେଳେ ହାତ ଟେକି ଦେବେ, ସେତେବେଳେ ହେ ଭଗବାନ ରକ୍ଷା କର, ଏତେ ସମୟ କ'ଣ କରୁଥିଲୁ? ସେଇଥିପାଇଁ ଅବିଶ୍ୱାସ କରିବ। ମା ଲେଖିଛନ୍ତି ଯେ ଏଭଳିଆ ଗୋଟେ ସାମର୍ଥ୍ୟ ମୋତେ ଦିଅ, କେବଳ ମୁଁ ତୁମକୁ ଚାହିଁବି, ଦାଟ୍ ଇଜ୍ କଲ୍, ତୁମକୁ ଚାହିଁବି, ତାହେଲେ ଭଗବାନ ତୁମକୁ ଲିଷ୍ଟରେ ରଖିବ। ଆମେ ଯେତେ ଦିନ ଯାଏ ଚାହିଁବୁନି ଲିଷ୍ଟରେ ରଖିବେ, ଯିଏ ଚାହିଁଛି ସେ ଲିଷ୍ଟକୁ ପଶିଛି। ସେଠି ଜାତି ଫାତି କିଛି ନାହିଁ, ଏସ୍ ସି ଏସ୍ ଟି ରିଜର୍ଭେସନ୍ ନାହିଁ,
कि वुमेन्स रिजर्वेशन भी नहीं, समस्त सामान अभिप्सा स्ट्रंग पाइल नाइल तापर आउ गोटे जिनस होती जे भगवान को समस्ते चाहती किंतु भगवान जो काम करने को चाहती से काम करवे पछघुंचा दिखते भगवान को चाहती किंतु भगवान कहीं आमको व्यवहार कर आम कौन कह भगवान आम चाहू आमको तुम कम्फर्ट दब ना आम मानते ये बोले आम कि असुविधा हबार ना रास्त गले एसी जा ये थी सी थी तेना भगवान आ से कहते मो सहित जे कम कर तोर कल की कौन हम मुझे ना यहाँ हूँ भगवान काम कौट लिखाई कहले वार्ड एक्जाक्ट वार्ड टा कौट लिखाई जान भल समस्त मन रखी गसंती बुझिपारे ना चिरंतन प्रथम पेज लिखाई तुम्हें जदि ये दुसाहसिक कार्य ग्रहण कर तुम कल की कौन हम कही हम ना किंतु विजय सुनिश्चित अर्थात तुम सांबर अच कल प्रजापति हो पार कही हम कारण तुमको गोलमाला करके कौन गोटे करदे तुम कह मोर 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 गहम जब रुटे चाहिए तार कल कौन हम कही हम कौन हम मिलिंग मशीन को जीव पेशा हम आसला पर पुण थ भरणी कौन करेंगे पानी फाणी पक पशिदेवे से सन्तुष्ट नुह से सन्तुष्ट नुह तेल थंडा तेल हमें दे था फुटे पूरी खाए अर्थात जो जो मुहूर्त गहम चाहला मु भगवान कौन पूरी हे से मुहूर्त तार कौन हम प्रति मुहूर्त कही हम कि आम जो भगवान हवाई चाहू भगवान काम अर्थ हूँ भगवान हवा ता परवर्त मुहूर्त मोर कौन हम मुझे कि आम कम्प्लेन करचकर आसवर आरंभ है अरे कई आरंभ हम ए टू जेड से आरंभ हम तुम रियल बिगिनिंग से तेणु माँ कहते तुम्हें जदि प्रकृत में जन्मदिन सुजोग ना चाहच से दिन प्रार्थना कर जे तुम्हें भगवान जो तुम ग्रहण करेंगे बी रेडी फॉर प्रोसेसिंग जो प्रोसेसिंग बॉयलर भितर को जाते कौन हो तुमको से एंजॉयमेंट कर एंजॉयमेंट लास्ट माँ लिखते जो मैंने आध्यात्मिक जीवन आसवे सुख हूँ शेष जो सुख परमानेंट ए टेम्पोरारी चॉकलेट खुए कि सुख भगवान देवा चाहना आज यहाँ कल से ना कि तुमको बेसी ही पड़ो पूरे से भितर से नलिता को माँ लिखिंट आई एम नॉट द मदर मुझे माँ नुह स्टैंडिंग ऑन द कौन आई एम नॉट द मदर हाँ आई एम नॉट द मदर व्हेन यू सिंग आई विल हेल्प यू मुझे एक्जाक्ट वर्ड टा भूल मैंने तू जो बुड़ी जीव से मुझे तो उद्धार करी तू मन बुड़ी गल मुझे दौड़ उद्धार करदेवी से भाया माँ मु नुह आई एम द मदर मुझे माँ व्हेन यू सिंक आई सिंक विथ यू माँ तू जो बुड़ तो सहित मुझे बुड़ी भल कथा मुझे बुड़ी मरचु मो सहित तुम कहीं मर डबल डेथ कहीं गाऊ ना तू कहीं बुड़ू यू नीड द एक्सपीरियंस ऑफ सिंकिंग तू बुड़ कहीं बुड़बार अनुभव तो दरकार जीवन न बुड़े जीवन कौन जान पार करेस्पोंडेंस कोर्स किए जीवन जानपर मत कह पीजी कोर्स करदेव मुझे जीवन जान दे कह जीवन रंजाल भितर जब सम्मुखीन न हो यू कैन नॉट से एनीथिंग अबाउट लाइफ जड़े बक्सींग शिखा गला बक्सींग शिखा गलत बक्सींग प्रथम कौन जोर माड बाज नाक मार ये माड बाज रक्तात्त होते क्लास सरलापर से पचारे ट्रेनर पचारे अच्छा एनी डाउट जन कह आज मोर गोटे डाउट अच्छे ना कौन बक्सींग टा करेस्पोंडेंस कोर्स कर माड़ खाई खाई हम बुझे ठीक से आम जीवन रे वी मस्ट सिंक सिंक अर्थ सब भितर
ଭଗବାନ ଆମ ସହିତ କାହିଁ ପଶିବେ ଭାଇ ଆଇ ସିଂ ମା କହୁଛନ୍ତି ବିକଜ ଇନସ୍ପାଇଟ୍ ଅଫ୍ ସିଙ୍କିଂ ନଥିଙ୍ଗ ୱିଲ୍ ହାପେନ୍ ଟୁ ୟୁ ଆଇ ଆମ୍ ୱିଥ୍ ୟୁ ତୁ ବୁଡ଼ିବୁ ଛଟପଟ ହବୁ ସବୁ କିଛି ହବୁ ତୋର କିଛି ହବନି ମୋ ପାଖରେ ମୁଁ ତତେ କିଛି କରିଦେବି ନୁହଁ ତତେ ହିଁ କରିବାକୁ ପଡ଼ିବ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ମୁଁ କିନ୍ତୁ ପାଖରେ ଥିବି ବିଜୟ ସୁନିଶ୍ଚିତ କାଲି ତମର କଣ ହବ ମୁଁ କହିପାରିବିନି କିନ୍ତୁ ବିଜୟ ସୁନିଶ୍ଚିତ କାହିଁକି ନା ମୁଁ ତମ ପାଖରେ ଅଛି ତେଣୁ ମା କହୁଛନ୍ତି ଏଇଭଳିଆ ପ୍ରାର୍ଥନା କର ଯଦି ଭଗବାନ କାମ କରିବା ପାଇଁ ରେଡି ଅଛ ବି ରେଡି ଫର ଅଲ୍ ଟାଇପ୍ସ ଅଫ୍ ପ୍ରୋସେସିଂସ ପ୍ରୋସେସିଂ କଣ ହବ କଣ ନା ଆମେ ଜାଣିନୁ ସେଥିପାଇଁ ପ୍ରାର୍ଥନା କର ଶକ୍ତି ପାଇଁ ଆଉ ଇଚ୍ଛା ପାଇଁ ଇଚ୍ଛା ବି କରନ୍ତିନି ବୋଧ ତାପରେ ଭଗବାନଙ୍କୁ ପାଇବା ଭିତରେ ଭଗବାନଙ୍କୁ ଚାହୁଁଥିବୁ ଅନ୍ୟମାନେ ପଶିଯିବେ ଅନ୍ୟମାନେ ଗୁରୁତ୍ୱପୂର୍ଣ୍ଣ ହେଇଯିବେ ତେଣୁ ଭଗବାନ ପାଖକୁ ଆସିକି ମଧ୍ୟ ଆସିପାରିବ ମାଙ୍କର ଗୋଟେ ବାଣୀ ଅଛି ନେଭର ଟ୍ରାଏ ଟୁ ପ୍ଲିଜ୍ ୟୁଅର ସେଲ୍ଫ ନିଜକୁ ଖୁସି କରିବା ପାଇଁ ବଞ୍ଚ ନାହିଁ ନେଭର ଟ୍ରାଏ ଟୁ ପ୍ଲିଜ୍ ଅଦର୍ସ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ବଞ୍ଚ ନାହିଁ ଟ୍ରାଏ ଟୁ ପ୍ଲିଜ୍ ଆଲୋନ୍ ଦ ଡିଭାଇନ୍ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ବଞ୍ଚ ବାକି ସବୁ ଧୀରେ ଧୀରେ ବୁଝିକି ସନ୍ତୁଷ୍ଟ ଆଜି ନହେଲେ କାଲି ସନ୍ତୁଷ୍ଟ ଅନ୍ୟମାନଙ୍କୁ ଯଦି ତମେ ସନ୍ତୁଷ୍ଟ କରିବାକୁ ଚାହିଁଲ ତାହେଲେ ଦ୍ୟାଟ୍ ଇଜ୍ ଇଗ୍ନୋରାନ୍ସ କାରଣ ତାଙ୍କ ଅହଙ୍କୁ ତମେ ସନ୍ତୁଷ୍ଟ କଲ ନିଜ ଅହଙ୍କୁ ସନ୍ତୁଷ୍ଟ କଲ ଭଗବାନଙ୍କୁ ସେହି ପରିମାଣରେ ଦୂରେଇଗଲ ବିରାଟ ବିରାଟ କାନ୍ଥହେଲା ଆମ ଲାଇଫରେ ଆମେ ପ୍ରାୟତଃ ନିଜ ସନ୍ତୁଷ୍ଟି ପାଇଁ ପଡ଼ି ବଞ୍ଚିଥାଉ କିମ୍ବା ଅନ୍ୟର ସନ୍ତୁଷ୍ଟି ପାଇଁ ସେଇଟା କେବେ ମଧ୍ୟ ଭଗବାନ ସହିତ ସନ୍ତୁଷ୍ଟ କରିପାରିବ ନାହିଁ ତାହେଲେ ଆମର ସାମର୍ଥ୍ୟକୁ ପ୍ରାର୍ଥନା ମା କହୁଛନ୍ତି ତମେ ଯେତେବେଳେ ଭଗବାନ ପାଖକୁ ଆସିଛ ଗୋଟିଏ ପ୍ରାର୍ଥନା କର ଯେ ମୁଁ ଯେମିତି ତୁମକୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚିବି ଯେକୌଣସି କାମ କରୁଛି ଆର୍ ୟୁ ସାଟିସ୍ଫାଏଡ୍ ମୁଁ ଏ କାମଟା କଲି ତମେ ସନ୍ତୁଷ୍ଟ ହେଲ କି କିମ୍ବା କାମ କରିବା ପୂର୍ବରୁ ବି ତମ ପରିବେଶ ନେଇକି ଯିବୁ ଏଇଟା ଆହୁରି ଭଲ ମୁଁ କରିଦେଲି ତାପରେ ପଚାରିବି ମା ସନ୍ତୁଷ୍ଟ ହେଲ କି କହିବା ଅପେକ୍ଷା ତମେ ଯୋଉଟା କହିବ ମୁଁ ସେଇଟା କହିବି ତାଟା ଆହୁରି ଭଲ କାହିଁକି ଭୁଲ ହେବାର ଚାନ୍ସ କମ୍ ଏଥିପାଇଁ ଡିସିପ୍ଲିନ୍ ଅଛି ତମେ ଯେତେବେଳେ ଯେକୌଣସି ଜିନିଷ କରିବାକୁ ଯାଉଛ ମତେ କହିକି ଯାଅ ଖାଇବା ପୂର୍ବରୁ ମଧ୍ୟ ମତେ କହିକି ଖାଅ ମୁଁ ତମ ଭିତରେ ଅଛି ମତେ କହୁଛ ବୋଲି ଭାବିକି କହ ଏ ପ୍ରାକ୍ଟିସ ସବୁ କୁହା ହେଇଛି କାହିଁକି ନା ଏ ଯୋଉ ଗ୍ରେଟର କଜ ଯେ ମୁଁ ତମକୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚିବି ଆଉ କାହାକୁ ନୁହଁ ଲେଟ୍ ଦାଇ ୱିଲ୍ ବି ଡନ୍ ନଟ୍ ମାଇନ୍ ତମ ଇଚ୍ଛା ପୂରଣ ହଉ ଏଇଟା ବଞ୍ଚିବାକୁ ପଡିବ ଏଥିପାଇଁ ପ୍ରାକ୍ଟିସ ସବୁ ଅଛି କେବଳ ତମ ଇଚ୍ଛା ଛଡ଼ା ଆଉ କିଛି ନାହିଁ ମାଙ୍କୁ ଜଣେ ପଚାରିଲେ ମା ଆମେ ବେଳେବେଳେ ଭାବିଥାଉ ଯେ ଆମେ ଯୋଉ କାମଟା କରୁଛୁ ଆପଣ ସନ୍ତୁଷ୍ଟ ହେଉଛନ୍ତି ମା କହୁଛନ୍ତି 99 କେସ୍ରେ ତମ ଅହମ୍ ହିଁ ସନ୍ତୁଷ୍ଟ ହେଇଛି ଆଉ ତମେ ଭାବିଥାଉ ଯେ ତମେ ଯାହା କରୁଛ ଭଗବାନ ଅଟୋମେଟିକ ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ ତମ ଭିତରେ ଆମ୍ବିସନ୍ ଡିଜାୟର୍ସକୁ କାମ୍ ଡାଉନ୍ ନ କରୁଛ ସାଇଲେନ୍ସ ନ ରହୁଛ ମୁଁ ସନ୍ତୁଷ୍ଟ ହେଲି କି ନାହିଁ ତମେ ଜାଣିପାରିବନି ମନ ନିରବ ଯଦି ନ ହବ ଆମ ଭିତରେ ଡିଜାୟର ସବୁ ଯଦି ଡିମାଣ୍ଡ କରି ଚାଲିଥିବ ମତେ ଏଇଟା ଦରକାର ମତେ ସେଇଟା ଦରକାର ମୋର ଆମ୍ବିସନ୍ ଚାହୁଁଥିବ ଏଇଟା ତମେ ତ ସେଇଟାକୁ ହିଁ ମାଙ୍କ ଇଚ୍ଛା ବୋଲି ଭାବିନ ମନେକର ଆଜି 1000 ମାଗୁଥ କଣ ଗୋଟେ ହେଇପାରିଲାନି ସେ କାମଟା ହେଇଥାନ୍ତା ସେତେବେଳେ ହିଁ କଣ୍ଟ୍ରାକ୍ଟର ଆସିବ ଲାଞ୍ଚ ଦେବ 1000 ତମେ କହିବ ବାଧ୍ୟ ମା ୟା ମାଧ୍ୟମରେ ଚାହିଁଲା ଆରେ ମା କାହିଁକି ଚାହିଁବ ତମ କିନ୍ତୁ ତମକୁ ଲାଗିବ ମା ଦେଲେ କାହିଁକି ସେଇ ସମୟରେ ତମେ ସେଥିରେ ବୁଡ଼ିକି ଅଛ ସେଥିପାଇଁ ସେ ସବୁରୁ ଆକର୍ଷଣରୁ ଶାନ୍ତ ରହିବା ପାଇଁ ପ୍ରାକ୍ଟିସ ଦ୍ୟାଟ୍ ରିକ୍ୱାର୍ ସୋ ମଚ୍ ପାୱାର ଅଦରୱାଇଜ୍ ଏତେ ସହଜ ନୁହଁ ମୁଁ ଗୋଟେ ଷ୍ଟୋରି କହୁଛି ବହୁତ ବର୍ଷ ତଳର ଯେ ଜଣେ ଜୀବନ ସାରା କରପ୍ସନ୍ କରିନାହାନ୍ତି ରିଟାୟାରମେଣ୍ଟ ଆଉ ଗୋଟେ ବର୍ଷ ନା 2 ଅଛି ବହୁତ ବଡ ହାଇ ପୋଷ୍ଟ ଅଛନ୍ତି ରୋଡ୍ ମାନେ କନଷ୍ଟ୍ରକ୍ସନ୍ ଅଥରିଟି ବି ତାଙ୍କ ପାଖରେ ଅଛି ଜଣେ କଣ୍ଟ୍ରାକ୍ଟର ଆସିଲେ ଲକ୍ଷ 100,000 ଧରିକି ବ୍ରିଫ୍ କେସ୍ରେ ଧରିକି ଆସିଲେ ଆଉ ଜାଣିଛନ୍ତି ଇଏ କେବେ ଖାଇନାହାନ୍ତି ପଇସା ତେଣୁ ତାଙ୍କ ଦୁର୍ବଳତା ମାନେ ତାଙ୍କ ଅସୁବିଧା ସବୁ ଜଣେଇକିରି ଜଣେଇଦେବେ ଯେ ଲାଷ୍ଟ ମୁମେଣ୍ଟରେ ନେଇଯାଅ ସୁଯୋଗ ନେଇଯାଅ କହିଲେ ତମର ଘରେ ପ୍ରୋବ୍ଲେମ କେତେ ଅଛି ଝିଅ ବାହାରିନି ପୁଅ ଚାକିରି ମିଳିନି କେତେ କ'ଣ ଅଛି ଆଉ ଗୋଟେ ବର୍ଷ ଭିତରେ ତମେ ରିଟାୟାର ହବ ସେମାନେ ସବୁ ତମକୁ ବ୍ଲେମ୍ କରିବେ କାହିଁକି ତମ ପଡ଼ିଶା ଘରେ ସମସ୍ତେ ଆରାମରେ ଅଛନ୍ତି ସାନ ସାନ ପୋଷ୍ଟରେ
ଖାଇକି ସବୁ ଯାକ ୱେଲ୍ ସେଟଲ୍ଡ ହେଇଯାଇଛନ୍ତି। ତମେ ଯେ ଖାଲି ଇଏ ମାନେ କ'ଣ ସାଧୁ କହିବା ନାଁରେ ସବୁ ପ୍ରୋବ୍ଲେମ୍ ହେଇକି ଅଛ, ସେମାନେ ତାଙ୍କୁ କନ୍ଭିନ୍ସ କରେଇଦେଲେ ପୁରା। ସିଏ ବି ମାନେ ସେଭଳିଆ ବୁଝିଲା ଭଳିଆ ଅନୁଭବ କଲେ, କିନ୍ତୁ ହଠାତ୍ ସାଇଲେନ୍ସ ହେଇଗଲେ। ସାଇଲେନ୍ସର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ହଠାତ୍ ସାଇଲେନ୍ସ ହେଇଗଲେ, ଆଖି ବନ୍ଦ କରିଦେଲେ ସାଇଲେନ୍ସ ହେଇଗଲେ। ତାପରେ କହିଲେ, ସେ କହିଲେ କ'ଣ ନା, ଏଇଟା ହେଉଛି ତୁମ ପାଇଁ ସୁଯୋଗ ଆଉ ଶେଷ ସୁଯୋଗ, କାରଣ ତମର ଚାକିରି ପଳେଇଲେ କିଏ ବି ଦେବେନି, ତମକୁ ପଚାରିନି, ବାସି ପାଣ୍ଡୁ ପଚାରିନି। ସେ ଟିକେ ନିରବ ରହିଗଲେ, କହିଲେ ହଁ ଏଇଟା ସୁଯୋଗ, କିନ୍ତୁ ନେବାରେ ନୁହଁ ନ ନେବାରେ। ନା କ'ଣ ନା, ମୋ ଭିତରେ ଗୋଟେ ସଂଶୟ ଥିଲା, ମତେ ଯଦି କିଏ ଅଫର୍ କରିବ ସେତେବେଳେ ନେବି କି ନାହିଁ, ଏ ସଂଶୟଟା ଥିଲା ମୋ ଭିତରେ। ମୁଁ ସେତେ ପିଓର ହେଇଛି କି ନାହିଁ ଯେ ମତେ ଜଣେ ଅଫର୍ କରିବ। ଅଫର୍ ନ କଲେ ତ କିଛି ଅସୁବିଧା ନାହିଁ ନା। ହଁ, ଜଣେ କହିଲା ମୁଁ କେବେ ଜୀବନରେ ରାଗିନି, ତା ପଚାରିଲେ ତା ଗୁରୁ କୋଉଠି ଅଛୁ ନା ହିମାଳୟ, ହିମାଳୟରେ କାହା ଉପରେ ରାଗିବୁ, ପଥର ଉପରେ ରାଗିବୁ ନା ମାର୍କେଟରେ ସିନା ରାଗିବୁ, ଘରେ ଥିଲେ ସିନା ରାଗିବୁ, ଅର୍ଥାତ୍ ସୁଯୋଗ ଯେତେବେଳେ ନାହିଁ ରାଗିବୁ କୋଉଠି। ଠିକ ସେମିତି ଏବେ ପର୍ଯ୍ୟନ୍ତ କିଏ ବି ଆସିକି ଅଫର୍ କରିନଥିଲେ, ଡରରେ ଡରରେ ଅଫର୍ ବି କରିନଥିଲେ। ତେଣୁ ଇଏ ନିଜ ଉପରେ ଡାଉଟ୍ କରିବା ଆରମ୍ଭ କଲେ, ପ୍ରକୃତରେ ମତେ ମୋର ଭିତରେ ପ୍ୟୁରିଟି ଅଛି ନା ଅଫର୍ କରିନାହାନ୍ତି ବୋଲି ମୁଁ ନଉନି, କିନ୍ତୁ ଆଜି ମତେ ଶେଷ ରିଟାୟାରମେଣ୍ଟ ପୂର୍ବରୁ ମୋ ଡାଉଟ୍ଟା ତମେ କ୍ଲିୟର କରିଦେଲ ଯେ ତମେ ଅଫର୍ କଲେ ବି ମୁଁ ନେବିନି। ଦ୍ୟାଟ୍ ଇଜ୍ କଲ୍ଡ ପ୍ୟୁରିଟି। ପ୍ୟୁରିଟି ଅର୍ଥ ହେଉଛି ସବୁ ସୁଯୋଗ ଥିବ ତମେ, ସୁଯୋଗ ନଥିବ ଭାଇ ମୁଁ କିଛି କାହାର ଅନିଷ୍ଟ କରିନି। ସୁଯୋଗ ଅନିଷ୍ଟ କରିବା ପାଇଁ ତୁମେ ସୁଯୋଗ ନାହିଁ, କ'ଣ କରିବ? ଜଣେ ପିଲା କ୍ଲାସ୍ରେ ସେକେଣ୍ଡ ହେଇଗଲା, ଘରକୁ ଆସି କହିଲେ ବାପା ବାପା ମୁଁ ସେକେଣ୍ଡ ହେଇଗଲି, ସେ ବି ଖୁସିରେ ସମସ୍ତେ ମିଠା ବାନ୍ଧିଦେଲେ। ତାପରେ ଜଣେ ପିଲା ପଚାରିଲେ ତମ କ୍ଲାସ୍ରେ କେତେ ଜଣ ପିଲା, ଦୁଇ ଜଣ ପିଲା ତ ତୁ ସେକେଣ୍ଡ ନବୁ, ଆଉ କ'ଣ ଆର୍ ତ ହେଇପାରିବୁନି, ଆର୍ ହେବା ପାଇଁ ଚେଷ୍ଟା କଲେ ବି ହେଇପାରିବୁ। ତେଣୁ ମା କହିଲେ ଯେ ତମେ ପ୍ରାର୍ଥନା କର ଯେ ତମ ଭିତରେ ଆଉ ମୋ ଭିତରେ, ତୁମେ ଆଉ ମୋ ଭିତରେ ଆଉ କିଏ ଯେମିତି ନ ଆସୁ, ଯିଏ ବି ଆସିବ ମୋ ଥ୍ରୁରେ ଦେଖ। ମନେକର ବିନୋଦ ଭାଇଙ୍କ ସହିତ କଥା ହଉଛି, ମାଙ୍କ ଥ୍ରୁରେ କଥା ହେବେ, ତାହେଲେ କଣ ହବ, ମୋ କଥାଟା ପ୍ୟୋର ହେଇକି ତାଙ୍କ ପାଖକୁ ଯିବ, ତାଙ୍କ କଥାଟା ପ୍ୟୋର ହେଇକି ମୋ ପାଖକୁ ଆସିବ। ତେଣୁ ସେ ମୋ ପାଇଁ ଡ୍ୟାମେଜ କରିପାରିବେନି, ମୁଁ ତାଙ୍କ ଡ୍ୟାମେଜ କରିପାରିବି, କାରଣ ଆମେ କହିଲୁ ମାନେ ଆମ ଅହଂ ଅଜ୍ଞାନତାରେ ଅଜାଣତରେ ନିଶ୍ଚୟ ଯିବ। ଯେତେ ସୁନ୍ଦର କଥା କହିଥାଉ, ମୁଁ ଯାହା ତାହା ନିଶ୍ଚୟ ଯିବ। ମୁଁ ଯାହା ଖାଇଛି, ଅଳିଚ ଯଦି ଖାଇଛି, ଗାଳି କଲେ ବି ବାସନା କେମିତି ଆସିବ? ଆଉ ମୁଁ ଯଦି ରସୁଣ ଖାଇଥିବି, ମଧୁର କଥା କହିଲା ବେଳକୁ ଏ ପାଖରେ ବସିପାରୁନଥାଏ। ଆଉ ସେ ଆଜିକାଲି ରସୁଣ ଖାଇକି ସେଟା ମଜା ଲାଗିଲାଣି, ଅନ୍ୟ ରସୁଣ ବାସନା ବଢିଆ ଲାଗୁଛି କହିଲେ ସାର୍। କିନ୍ତୁ ଜିନିଷଟା ହେଉଛି ତମେ ଯୋଉ ଅବସ୍ଥାରେ ଅଛ, ତମେ ଯାହା କଲେ ତାର କିଛି ଫରକ ପଡ଼ୁନି, ସେଇଠି ପରିବର୍ତ୍ତନ ଦରକାର। ଆଉ ସେଥିପାଇଁ ବହୁତ ବଡ଼ ପ୍ରାର୍ଥନା ଦରକାର, ସେଥିପାଇଁ ଗୋଟେ ବହୁତ ବଡ଼ ଅଭିଶ୍ୱାସ ଦରକାର। ତେଣୁ ମୋ ଭିତରେ, ମୋର ଆଉ ତମ ଭିତରେ ଆଉ ଯେମିତି କିଏ ନ ଆସିବ, ସେ ଯେତେ ନିବିଡ଼ ଲୋକ ହେଇଥାଉ, ଯେତେ ମାନେ ତା ବିନା ତମେ ବଞ୍ଚି ନ ପାରିଲେ ମଧ୍ୟ, ଭଗବାନଙ୍କୁ ଛାଡ଼ିକି କାହା ସହିତ ସମ୍ପର୍କ ରଖିବ, ସମସ୍ତଙ୍କ ସହିତ ସମ୍ପର୍କ ରଖିବ ୱିଥ୍ ଡିଭାଇନ୍, ଟ୍ରୁ ଡିଭାଇନ୍, ଅଦରୱାଇଜ୍ ଇଟ୍ ଇଜ୍ ଭେରି ପେନ୍ଫୁଲ୍ ଲାଇଫ୍। ମନ ରଖିବ ଶାନ୍ତି ପ୍ରେମ ନିଜ ଭିତରେ ପ୍ରତିଷ୍ଠା କରିବା ପାଇଁ, ଆଉ ମାଙ୍କର ଯଥାର୍ଥ ସନ୍ତାନ ହେବା ପାଇଁ ଅଭିପ୍ସା କରିବ। ଏଇଟା ଆଉ ଜଣେ ସାଧକ ମା କହିଛି, ତମ ଭିତରେ ଶାନ୍ତି ନାହିଁ ବୋଲି ଯେତେ ଯାହା ସବୁ ଭୁଲଭାଲ କରୁଛ, ଶାନ୍ତି ଆସିଗଲେ ଭୁଲଭାଲ କରିବାର ଚାନ୍ସ ନାହିଁ। ତମକୁ କିଏ ଏପଟ ସେପଟ ଟାଣିପାରିବ କହିଲ? ତମକୁ ଲୋଭ କିଏ ଦେଖେଇ ପାରିବ? ତମ ଭିତରେ ଯଦି ଶାନ୍ତି ରହିଲା, ଶାନ୍ତି ନାହିଁ ବୋଲି ଲୋଭ ଆଡ଼େ ଟାଣି ହେଉଛୁ, କାଳେ ସିଏ ମତେ ଶାନ୍ତି ଦେଇଦେବ, କାଳେ ସେ ଦେଇଦେବ, ଇଏ ଦେଇଦେବ ବୋଲି ଗୋଟେ ଇଲୁଜନ୍ ଭିତରେ ଆମେ ଦୌଡ଼ୁଛୁ, କାରଣ ଆମ ଭିତରେ ଶାନ୍ତି ନାହିଁ। ଶାନ୍ତି ଯଦି ପ୍ରତିଷ୍ଠା ହେଇଗଲେ ତମେ କୁଆଡ଼େ ଆଟ୍ରାକ୍ଟେଡ୍ ହେଇପାରିବନି, ତମେ କେବେ କିଛି କରିପାରିବନି, ବିକଜ୍ ୟୁ ଆର୍ ଫିଲ୍ଡ ୱିଦିନ୍। ତମେ ଭିତରେ ଯଦି ପୂର୍ଣ୍ଣ ହେଇକି ଅଛ, ତମକୁ କିଏ ଏପଟ ସେପଟ କରିପାରିବନି। ଭିତରେ ଯଦି ଫମ୍ପା ହେଇକି ଅଛ, ସେ ପୂରଣ କରିବା ଆଶାରେ ମରିଯିବା ପଛରେ ଦୌଡ଼ିବ। ତାପରେ ମା କହିଲେ, ଯାହା ଯାହା ତମ ଭିତରେ ସାହସ ଧୈର୍ଯ୍ୟ ସହନଶୀଳତା ଯେକୌଣସି ଦିବ୍ୟ ଗୁଣ ସମ୍ଭବ କରାଇବାର ସାହାଯ୍ୟ କରୁଛି, ସେ ସବୁକୁ ତମ ଅଭିପ୍ସା କରିପାରିବ, ପ୍ରାର୍ଥନା କରିପାରିବ। ଏଇଟା ସହଜ,
କାରଣ ମା ଜନ୍ମଦିନରେ ସୁଯୋଗ ଦେଇଥିଲେ ଜଣେ ସାଧକଙ୍କୁ, କହିଲେ ତୁ ଆଜି ଯାହା ମାଗିବୁ ମୁଁ ଦେବି। ସେ ଭାବିଲେ ଭାବିଲେ କହିଲେ ମା ମୋର ତେଲ ବୋତଲ ସରିଯାଇଛି। ଆମେ ହସୁଛୁ କିନ୍ତୁ ଏକ୍ଜାକ୍ଟଲି ଆମେ ସେୟା, ଆମକୁ ଯଦି ଆମେ ଯଦି ମୁଣ୍ଡରେ କ'ଣ ଗୋଟେ ହେବା ଦରକାର, ଆଜି ଗୋଟେ ମୋର ଘର ହେବା ଦରକାର କି କ'ଣ ବୋଲି ଭାବିକି ଯାଉଥିବୁ, ଯାହା ବି ମୋର ସର୍ଟେଜ ଥିବ ସେଟା ଭାବିକି ଯାଉଥିବୁ, ରାସ୍ତାରେ ମା ସାକ୍ଷାତ କରିବେ ତତେ ଆଜି କ'ଣ ଦରକାର କ'ଣ କହିବେ। ସେଇ ତେଲ ବୋତଲ ନାଁଟା ଅଲଗା, ସିଏ ଆଉ କିଏ ନୁହଁ, ଆମ ଭିତରୁ ଜଣେ। ଆମେ ଏଇ ଅବସ୍ଥାରେ ଅଛୁ, ଆପଣ ନୁହଁ, ସିଏ ନୁହଁ, ଇଏ ନୁହଁ, ସମସ୍ତେ ସେ ଅବସ୍ଥାରେ ଅଛୁ ଯେ ଉର୍ଦ୍ଧତର ଜିନିଷ ଆମେ ମାଗିପାରୁନୁ, କାରଣ ଉର୍ଦ୍ଧତର ଜିନିଷ ଆମ ଭିତରେ। ସେଇଟା ପାଇଁ ପ୍ରାର୍ଥନା କରିବାକୁ ପଡିବ ଯେ ତମ ଭିତରେ ଯୋଉ ଜିନିଷ ଭଗବାନଙ୍କୁ ନିକଟତର କରାଇପାରିବ ସେଇ ଜିନିଷ ପାଇଁ ପ୍ରାର୍ଥନା କର, ସେଇ ଜିନିଷ ପାଇଁ ଅଭିପ୍ସା କର। ଅଭିପ୍ସାର ବ୍ୟକ୍ତ ରୂପ ହେଲା ପ୍ରାର୍ଥନା, ଗୋଟେ ଯେତେବେଳେ ରୂପ ଦେଇ ଦଉଛ ସେଇଟା ହଉଛି ପ୍ରାର୍ଥନା।